ହେଉଛି ନନିଗୋପାଳ। ଧର୍ମୀୟ ଆଧାରରେ ଭାରତ ଦ୍ୱିଖଣ୍ଡିତର ବଳି ହେଉଛି ନନିଗୋପାଳ। 1962 ମସିହାରେ ଦଣ୍ଡକାରଣ୍ୟ ପୁନର୍ବାସନ ଯୋଜନାରେ ପୂର୍ବ ପାକିସ୍ତାନ ଅର୍ଥାତ 1970 ମସିହାର ବଙ୍ଗଳାଦେଶରୁ ଆସି ଭାରତକୁ ଆସିଥାଏ। ନନିଗୋପାଳ ଏ ଦେଶର ଗୋଟିଏ ପ୍ରାନ୍ତରୁ ଆଉ ଏକ ପ୍ରାନ୍ତକୁ ଆସେ ଶରଣାର୍ଥୀ ବା ରିଫ୍ୟୁଜି ହୋଇ। ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗିବ ଯେ ନିଜ ଦେଶରେ ନିଜେ ହିଁ ଶରଣାର୍ଥୀ ପାଲଟି ଯାଇଛି। ସେ ସାତ ପୁରୁଷର ଭିଟାମାଟି ହଜେଇବା ସହିତ ଇଜ୍ଜତ ବି ହଜେଇ ଦେଇଛି। କେବଳ ରହିଛି ତା ଧର୍ମଟା, କେବଳ ରହିଛି ତା ଧର୍ମଟା। ଇଏ ହେଉଛି ନନିଗୋପାଳ, ତା ସ୍ତ୍ରୀ ଚାରୁଲତା ଆଉ ସେମାନଙ୍କ ଗୋଟିଏ ପୁଅ ଚନ୍ଦନ। ଆଉ ଇଏ ହେଉଛି ଏମାନଙ୍କର ମୁସଲମାନ ବନ୍ଧୁ ଜାମାଲ। ଏମାନଙ୍କ ନେଇ ଆଜିର ଏହି ଗପଟା। ବିଶେଷ ଘୋଷଣା, ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ପୂର୍ବ ପାକିସ୍ତାନରେ କେବଳ ମୁସଲମାନମାନେ ରହିବେ, ତେଣୁ ହିନ୍ଦୁମାନେ ଯେତେ ଶୀଘ୍ର ହେଉ ଏ ଦେଶ ଛାଡ଼ି ଚାଲିଯାଆନ୍ତୁ, ନଚେତ ଘର ଦୁଆର ସବୁ ଦଖଲ କରାଯିବ। ଇଏ ଆମ ଚନ୍ଦନ, ଆମ ନନିଗୋପାଳର ଏକମାତ୍ର ପୁଅ, ଗୋଳି ତିଆରି କରୁଛି। ଆଉ ଇଏ ହେଉଛି ଆମ ନନିଗୋପାଳ, ସେ ମାଛ ଧରିବା ଜାଲ ବୁଣେ। ଜାଲ ବହୁଦିନ ଭଲ ରହିବ ବୋଲି ଗବଦେଇ କଳା କରେ। ଆଉ ଇଏ ଦେଖନ୍ତୁ ତାଙ୍କର ବନ୍ଧୁ ଜାମାଲ, ସବୁବେଳେ ମିଳାମିଶା କରେ, ସହଯୋଗ କରେ। ଏଇ ଦେଖନ୍ତୁ ଏଇ ସମୟରେ ସାକିବ ମାଷ୍ଟରଙ୍କର ପୁଅ ଏକ ଖବର ନେଇ ଆସିଥାଏ। ତାପରେ ବାବୁ ର ଶୁଣେ, ରୁହ, ତୁମର ଏକା ଯିବା ଠିକ୍ ହେବ ନାହିଁ, ସମୟ ବହୁତ ଖରାପ ଚାଲିଛି। କ'ଣ ପାଇଁ ଡାକିଛନ୍ତି କେ ଜାଣେ? ଏଠି ବସେ, ଏତେ ଡେରି କାହିଁକି କଲୁ? ଅବାଜାନ, ସଲାମ ଅଲୈକୁମ ଚାଚା। ଅଲୈକୁମ ସଲାମ। ଶୁଣ, ମୁସଲମାନଙ୍କ ପାଇଁ ପାକିସ୍ତାନ ତିଆରି ହୋଇଛି। ତୁମମାନଙ୍କ ପାଇଁ ଦୁଃଖ ହୁଏ ଯେ
ଏହି ଦେଶରେ ଆଉ ରହିପାରିବୁ। ଯିବାଗରୁ ତୋ ପୋଖରୀ ମୋତେ ବିକିଯିବୁ, ଅନ୍ୟ କାହାରିକୁ ଦେବୁ ନାହିଁ। ତୋ ବାପା ସହିତ ମୋର ଭଲ ଯୋଡ଼ି ଥିଲା ରେ। କ'ଣ କହୁଛନ୍ତି ଚାଚା? ମୋ ଜେଜେ ବାପାଙ୍କ ଖୋଳିଥିବା ପୋଖରୀ, ସେଥିରେ ଆମ ସଂସାର ଚାଲେ କହିବାକୁ ଗଲେ। କ'ଣ କହିଲୁ? ଏଠି ରହିପାରିଲେ ସିନା ତୋର ରହିବ, ରହିପାରିବୁ କି? ଶେଷରେ ମାଗଣା ଦେଇକି ଯିବାକୁ ପଡ଼ିନପାରେ। ତୁମେ କ'ଣ ଏଥିପାଇଁ ତଲବ କରିଥିଲ ଚାଚା? ଚାଲି ଆସନି, ଏଠି ଆଉ ଗୋଟିଏ ମୁହୂର୍ତ୍ତ ରହିହେବ ନାହିଁ। ଏ ଦେଶରେ ରହିବାକୁ ହେଲେ ମୁସଲମାନ ହେବାକୁ ହେବ ରେ ହିନ୍ଦୁର ପୁଅ। କ'ଣ ଯେ ହେଇଗଲା ଦେଶଟାର, ହଜାର ବର୍ଷ ଏକାସାଥେ ବସବାସ କରୁଥିବା ମଣିଷ ଗୁଡ଼ିକ କେମିତି ଶତ୍ରୁ ହେଇଗଲେ। କେଉଁ ଅପରାଧରେ ପିତୃପିତାମହଙ୍କର ଘରଦ୍ୱାର ଛାଡ଼ି ଏକ ଅଜଣା ଉଦ୍ଦେଶ୍ୟରେ ଯିବାକୁ ହେବ? କେଉଁଠିକୁ ଯିବି ଯୁବତୀ ସ୍ତ୍ରୀ ଆଉ ଆଠ ବର୍ଷର ପୁଅକୁ ନେଇ? ଇସଲାମ ତ ଗୋଟେ ଧର୍ମର ନାମ, ତାହେଲେ ଏମାନେ ଏତେ ଅଧର୍ମ କାହିଁକି କରୁଛନ୍ତି? ତୁମେ ତ ମୋର ସାଙ୍ଗ, ତୁମେ ତ ଏ ପ୍ରକାର ନୁହଁ। ଶୁଣ ନନି, ତୁମେ ହେଲ ମୋର ପିଲାବେଳର ବନ୍ଧୁ, ମୋର ଆବାଜାନ ବି ତୁମ ବାପାଙ୍କର ବନ୍ଧୁ ଥିଲେ, ତେଣୁ ତୁମ ଘରେ ହିଁ ମୁଁ ଏକ ପ୍ରକାର ବଡ଼ ହୋଇଛି କହିଲେ ଚଳେ। ପାଠପଢ଼ା ସେତେ ହୋଇନଥିଲା, ଦୁଇ ସାଙ୍ଗ ମିଶି ଏକା ସାଙ୍ଗେ ଯାଇ ଗାଈ ପାଇଁ ଘାସ କାଟିବା, ଛୋଟ ପୋଖରୀ ଜାଆଁଳ ମାଛ ବଡ଼ ପୋଖରୀକୁ ପକାଇବା, ଘନାରୁ ଚୋପଡ଼ ନେଇ ମାଛମାନଙ୍କୁ ଦେବା, ଏହି ଥିଲା ଆମର କାମ। ପୋଖରୀ ପହଁରିବା ଥିଲା ଆମର ବହୁତ ଆନନ୍ଦର ଖେଳ। ଆରେ, ଦୁଲାଲ ମିଠେଇ ବାଲାର ପୁଅ ନୁହଁ ତ? ନା, ସିଆଡ଼କୁ ଯାଉ ନା ନନି, ଘରକୁ ଚାଲ ଆଗେ। ଥଣ୍ଡା ହବ ବୋଲି ହାଣ୍ଡିରେ ପୁଣି ରଖିଦେଇଛି, ହାତ ମୁହଁ ଧୋଇ ଆସ, ଖାଇନେବ। ନା, ମୋର ଭୋକ ନାହିଁ। ଗୋଟିଏ ସତ କଥା କହିବ, ଆଜି ତୁମକୁ ଏତେ ବୁଢା ଦେଖାଯାଉଛି କାହିଁକି? କ'ଣ ହେଇଛି ତୁମର? ଏ ଦେଶରେ ଆଉ ରହି ହବ ନାହିଁ ଚାରୁ, ଏଇଟା ଏବେ ପାକିସ୍ତାନ ହେଇଯାଇଛି। ଯଦି ଯିବାକୁ ହୁଏ ଯିବା, ଏତେ ଭାବୁଛ କାହିଁକି? ବାପା, ମୁଁ କହୁଛି ଯିବିନି। ଯିବାକୁ ତ ହବ ରେ ବାବା, କିନ୍ତୁ ଯିବାକୁ କିଏ ଚାହେଁ? କ'ଣ ହେଲା ନନି, ଏତେ ଭାବନି, ଖାଇନିଅ, ମୁଁ ଅଛି ତ, କିଛି ଗୋଟାଏ କରିବା। ତୁମେ ମୋ ପିଲାବେଳର ସାଙ୍ଗ, ତୁମକୁ ଏକୁଟିଆ ଛାଡ଼ିବିନି, ଖାଅ, ଗୋଟେ ଖାଇଦିଅ।
ଜାଣିଛ ଚାରୁଲତା, ମନରେ ନିଆଁ ଲଗେଇବା ଭଳି ହଳଦିଆ ସୋରିଷ କ୍ଷେତ, କୂଳରେ ବନ୍ଧା ଡଙ୍ଗାଟା, ଗରାନ କାଠର ଘାଟ ବନ୍ଧା ଜେଜେବାପା ଅମଳର ପୋଖରୀଟା, ହଳ କରିବା ବଳଦ ଦୁଇଟା, ଦୁଧିଆଳି ଗାଈ ଗୋଟିଏ, ଘନା ଟାଣିବା ବଳଦ ନନ୍ଦୁ, ଏସବୁ ଛାଡ଼ି ବାପା ଜେଜେବାପାଙ୍କ ଭିଟାମାଟି ଛାଡ଼ି ପିଲାବେଳର ସାଙ୍ଗମାନଙ୍କୁ ଛାଡ଼ି କିଏ କ'ଣ ଯିବାକୁ ଚାହେଁ? ଅତି ଚାଲାକ ଲୋକ ଗୁଡାକ ଜଣ ଜଣ କରି ଚାଲିଯାଇଛନ୍ତି, ସେମାନଙ୍କ ତ ମାଟିର ମମତା ନାହିଁ, ରହିବ ବା କେମିତି? ଭାଗବଣ୍ଟା ହେବା ଆଗରୁ ହିଁ ଗଙ୍ଗା ସେ ପାରିରେ ପସାର ଜମେଇଛନ୍ତି ତାଙ୍କେ, କିଏ କିଏ ଜମି ଜମା ଅଦଳ ବଦଳ କରି ଚାଲିଯାଇଛନ୍ତି। ତୁମେ ଠାକୁରଙ୍କ ଉପରେ ଭରସା ରଖ, ସୁବିଧା ହେଲେ ଓଡ଼ାକାଲି ଠାକୁରଙ୍କୁ ଦର୍ଶନ କରି ଆସ। ତୁମେ କିଛି ଭାବନା ନନି, ମୁଁ ତ ଅଛି, ଦେଖୁଛି କୋଉ ଶଳା ତୁମମାନଙ୍କୁ ଖେଦିବାକୁ ଆସୁଛନ୍ତି। ଟଙ୍କା ପଇସା ହାତରେ ଥିଲେ ଭାବି ଆଉ ଚନ୍ଦନକୁ ନେଇ ଯେଉଁଠି ବି ଯାଇ ଠିଆ ହେଇପାରିବ। ହଁ ଭାଇ, ସେଇଆ କର, ବଳଦ ଦୁଇଟା ଯେମିତି ଆଗରେ ବିକି ହୁଏ। ଚିନ୍ତା କରନା ନନି, ମୁଁ ତ ଅଛି। ননি গোপাল, ও ননি গোপাল, ঘরে আছো? ননি গোপাল, ননি গোপাল, ননি গোপাল, আসো টিকে। গোপাল ঘরে আছে কি? তিলে টিকে ডাকি দিও। হ্যাঁ, অছন্তি, ডাকি দেউছি। চারু, চারু, কোন হেলা? কে ডাকুছন্তি চারু? হ্যাঁ, কেতেক লোক ডাকুছন্তি। ଶୁଣିଥିଲି ଦୁଇଟା ବଳଦ ବିକିବ, କାହିଁ ବଳଦ କାହିଁ? ସେଇଠି ବନ୍ଧା ହେଇଛି ସେଇଠି। ଆରେ ସେଇଟା କ'ଣ? ଏ ଦୁଇଟା ଭିତରେ ଏଇଟା ଆକା ତ ଭଲ ଦୁଶୁଛି, ଏଟା ଚକ୍ ଚକ୍ କରୁ, ବଢିଆ ଗସ୍ତ ହେଉଛି, ଏଇଟା ଆକା। ତାକୁ ବିକି ହବନି, ନନ୍ଦୁକୁ ବିକିବା ଅସମ୍ଭବ। କାହିଁକି ବିକିବ ନାହିଁ? ଏ ଦୁଇଟା ନେବି, ଏଇଟା ମଧ୍ୟ ନେବି, କୁଆଡେ ଗଲୁ ବଦମାସ? ତୋ ଗସ୍ତ ଖାଇବା ମୁଁ ଦେଖଉଛି ର। ମୁଣ୍ଡ ଖରାପ କରନି ନନି, ତୁମର କିଛି ହେଲେ ଭାବି ଆଉ ଚନ୍ଦନଙ୍କର କ'ଣ ହେବ? ଯେଉଁଠି ନନ୍ଦୁ ନାହିଁ ସେଇଠି ମୋ ପାଇଁ ରହିବା ଅସମ୍ଭବ, କ'ଣ କରିବି ତାହେଲେ? ତମେ କୁହ ଜାମା। ମୁଁ ବି ବୁଝିପାରୁନାହିଁ ତୁମକୁ କ'ଣ କହିବି। କ'ଣ କରିବି ତାହେଲେ? ତମେ କୁହ ଜାମା। ମୁଁ ବି ବୁଝିପାରୁନାହିଁ ତୁମକୁ କ'ଣ କହିବି। ନଗେନ ମାଷ୍ଟର କାଲି ରାତିରେ ସ୍ତ୍ରୀ ଆଉ ଛୁଆ ପିଲାଙ୍କୁ ନେଇ ଚାଲିଯାଇଛନ୍ତି। ଏମିତି ଛାତ୍ର ଦରଦୀ ମାଷ୍ଟରଙ୍କର ଏ ଦେଶରେ ସ୍ଥାନ ହେଲା ନାହିଁ। ଯେଉଁଠି ନନ୍ଦୁ ନାହିଁ ସେଇଠି ମୋ ପାଇଁ ରହିବା ଅସମ୍ଭବ। ଏ ଚାରୁ, ଟଙ୍କା ପଇସା ଯାହା ଯାହା ଅଛି ଦେଖେ, ଏଇଠି ଆଉ ରହି ହବନି। ଜାମା, ତମେ ସୁଖ ଦୁଃଖରେ ଆମ ସାଥିରେ ରହିଛ, ମୋ ଚାଷ ଜମିଟା ତମକୁ ଦେବି, ଆଜି ହିଁ ପୋଖରୀଟା ବିକିବା ବ୍ୟବସ୍ଥା କର, ଆମେ ଆସନ୍ତାକାଲି ପଳେଇ ଯିବୁ। ତୁମେ କିଛି ଭାବନା ନନି, ମୁଁ ତ ଅଛି। ଜିନିଷପତ୍ର ଯାହା ଯାହା ଅଛି ଏଇ ବାକ୍ସ ଭିତରେ ପୁରା। ଏଇଟା କ'ଣ? ଶାଶୁମାଙ୍କ କାନଫୁଲ, ପାଉଜି, ଗାଈ ବିକିବା ଜମି, ପୋଖରୀ ବିକିବା ଟଙ୍କା, ଅଧିକ କିଛି ନେଇ ହବ ନାହିଁ ତ? ଏହି ପୁଟୁଳିଟା ଟିକେ ବାନ୍ଧି ଦିଅ। ଏଇ ପୁଟୁଳି ଭିତରେ କ'ଣ ରଖିଛ? କିଛି ମୁଢି ଆଉ ଗୁଡ଼ ବାନ୍ଧି ରଖିଛି, ଠାକୁରଙ୍କର ଗୋଟିଏ ଫଟୋ, ଗୋଟିଏ ଦୀପ, ଚନ୍ଦନର ଗୋଟିଏ ସିଲଟ, ଆଉ
तुमे कांदुछ चारुलता काही की कांदुछ भारतटा कोन विदेश पाकिस्तान गड़ी छे इंग्रेज बंगला भाग करी छे इंग्रेज आमे केवल गोटिए प्रांतरु आउ गोटिए प्रांतकु जीवु मो बापा स्वाधीनता संग्राम रे शहीद हेइछन्ति रक्तर विनिमय रे जेउ भारत गढ़ी उठिछि से भारत रे आमे शरणार्थी नुह जीवु निज अधिकार रे तुम परिचय हबो रिफ्यूजी ननी गोपाल तह काहे कि हबो आमे कोन रिफ्यूजी हे जाउछु जो माने कहिबे सेमानक कोन मथामुंडो किछि नाही आमे कोन आरोप यूरोप रु जाउछु जाउछु देशर गोटिए प्रांतरु अन्य एक प्रांतकु सुनिछि हमकु दण्डकारण्यर पुनर्वसन करि देबे आउ जदि न पारे पुनर्बार खंडित भारत को अखंड भारत करि देबे ए देशरे कोन रहियबो नाही हबो आमे धर्म छाडीले हि रहि हबो सेमानंक भोली नमाज पढिबाकु हबो गाई मांस खाइबाकु हबो जीवन को बोले दे देबी सिना धर्म को छाडी परिबिनि टिके रुह आसुछि चारु चंदन को नहीं बाहरी आस जमाल आसी जाइछि सी हमको नई घाट जाए नहीं जीव भाभी पैसा पत्र सब समान रखी छ त केउठी रखी छ सब एही बक्स भीतर अछि बाट घाट भलो नाही त सेथि पई कहथिली सीटा मो हाथ रे दियो निरापद रे रहिबो ठीक अछि भाईजान मो भी आ भागुतिली ए नियो हाँ हाँ सेटा ही भला है बाबू बंधु विदाया
जहाँ सुख देल छाड़ी मु जाऊची जहाँ दुख देल साथी रे नौची जहाँ सुख देल छाड़ी मु जाऊची जहाँ दुख देल साथी रे नौची हे बंधु विदाय हे बंधु विदाय जमाल सेमाने किए बंधु पछे पछे के माने आसु छथि डर नहीं सेमान को मु डाके छी रास्ता रे कोनोसी विपद न हुए तेनु बुझी जीवनर शेष देखा चलो चलो डोरीवार किछि नहीं रे देशर माटी शेषर पुना नियो निरुदेशर जात्री आमी रे हे जी डंगा अछि देरी न करे बसि पड़ बाक्सटा दियो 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 हिंदुस्तान को चले जाऊ छ दोस्त आओ केबे देखाबो के जाने एही बाक्सटा तुमरो स्मृति होइ मो पाखरे रहि जाउ या छोड़ा ये सब तो अभी पाकिस्तान का संपत्ति ये गुड़ा का वो हिंदुस्तान को नहीं जीबा ठीक हो बना ये कौन कौन ची ये कौन जमाल ना हो कि जमाल तुम्हें जानी चो सही बाक्सों टा हमारे को मात्र संभालो सही टा नौ है ना हमें जी नौ कहीं मोरी जी को बंद हो सही टा दियो जमाल इमिति करो नहीं जमाल फिरे दियो जमाल इमिति करो नहीं फिरे दियो दियो बाक्सों टा दियो दियो बाक्सों टा दियो यही बाक्सटा तुम्हारो इज्जत आउ प्राण ठारु बड़ हेगला जमाल तुम्हें मोर पिला बेलर सांग ए दुख समय थट्टा करनी बंधु दियो सेटा दियो सेटा दियो बंधु यही बाक्सटा पछरे समय नष्ट न करी तुम स्त्री आड़ को ध्यान दियो तुम स्त्रीटा किंतु भारी सुंदरी चारू हाँ चंदन तो माँ कहीं चंदन ननि গোপাড়ার আরম্ভ এই সে শরণার্থী নুহে দেশ ভাগর বলি সে বলির সম্মান আমার কর্তব্য।